ଯାହାଙ୍କୁ ବ୍ରହ୍ମା ବରୁଣ ଇନ୍ଦ୍ର ରୁଦ୍ର ମରୁତଗଣ ଦିବ୍ୟ ସ୍ତବ ଦ୍ୱାରା ସ୍ତୁତି କରନ୍ତି। ସାମବେଦ ଗାନକାରୀମାନେ ବେଦ ଆଉ ଉପନିଷଦ ସହିତ ଯାହାଙ୍କର ମହିମା ଗାନ କରନ୍ତି, ସେହି ପରମ ପ୍ରେମମୟ ଶ୍ରୀକୃଷ୍ଣଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଆମର କାର୍ଯ୍ୟକ୍ରମ ମିଛ ଦୁନିଆରେ ଗୋଟିଏ ସତ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ବ୍ରହ୍ମ, ପରମ ଧାମ ଆଉ ପରମ ପବିତ୍ରକାରୀ। ଯେତେବେଳେ ଅର୍ଜୁନ ଭଗବାନଙ୍କ ଠାରୁ ସମସ୍ତ ଗୀତା ଜ୍ଞାନ ଶୁଣିସାରିଛନ୍ତି, ସେତେବେଳେ ସେ ତାଙ୍କୁ ପରମ ବ୍ରହ୍ମ ବୋଲି ସମ୍ବୋଧନ କରିଛନ୍ତି। ପରମ ଶବ୍ଦର ଅର୍ଥ ହେଉଛି ସର୍ବଶ୍ରେଷ୍ଠ। ଏ ଜଗତରେ ତାଙ୍କଠାରୁ ଆଉ କେହି ଶ୍ରେଷ୍ଠ ନଥିଲେ, କେହି ନାହାନ୍ତି, ଆଉ ବି କେହି ହେବେ ମଧ୍ୟ ନାହିଁ। କିନ୍ତୁ ଏସବୁ ସତେ ବି ଆମେ କ'ଣ ସେସବୁ ବୁଝୁଛେ? ଆମେ ତ ଭଗବାନଙ୍କୁ ତାଙ୍କ ଅସ୍ତିତ୍ୱକୁ ବୁଝିପାରୁନି। ଆସନ୍ତୁ ନା ତାଙ୍କର ଶରଣାପନ୍ନ ହେବା।